ଭଗବାନ ଏହି କୂଳରେ ଜନ୍ମ ଦେଇଛନ୍ତି, ଆଉ ପୁରୀ ଶ୍ରୀକ୍ଷେତ୍ରରେ ଜନ୍ମ ଦେଇଛନ୍ତି, ଫେଣେ ସେବାୟତ କୂଳରେ ଜନ୍ମ ଦେଇଛନ୍ତି, ଏଇଟା ଅହୋଭାଗ୍ୟ କହିଲେ ଇଏ ହେବନି। ତ ସେଥିପାଇଁ ଆମେ ରାତିରେ ଶୀଘ୍ର ଶୋଇଯାଉ, ଆଉ ରାତି 2ଟାରୁ ଉଠିବା ପାଇଁ ଚେଷ୍ଟା କରୁ, ଆଉ ଉଠି ଭଗବାନ ବି ତାଙ୍କୁ ଉଠାଇ ଦିଅନ୍ତି, କୌଣସି ଆଲାର୍ମର କୌଣସି ଇଏର ଦରକାର ନାହିଁ, ଭଗବାନ ଉଠାଇ ଦିଅନ୍ତି। ନିତ୍ୟକର୍ମ ସାରିକିରି ଭଗବାନଙ୍କ ପାଖକୁ ଆମେ ଆସୁ ଭାରି, ବହୁତ ଆନନ୍ଦ ଲାଗେ। ଆଉ ସେଇ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କୁ ଦର୍ଶନ ଆଉ ଭଗବାନଙ୍କ ପାଖରେ ସେବା କରିବା, ସେଇଟା ଗୋଟେ ଭାଗ୍ୟର କଥା, ପୂର୍ବ ପାରବ୍ଧରୁ ଏଇସବୁ ଜିନିଷ ମିଳେ। ଆଉ ଆମେ ଯଦି ସେଇ ନିତ୍ୟକର୍ମରେ ରହିବା, ଆଉ ସକାଳୁ ଉଠିକି ମହାପ୍ରଭୁଙ୍କ ଦର୍ଶନ ଆଉ ସେବା ଯଦି ଆମକୁ ମିଳୁଛି, ତାହେଲେ ଆମ ଏଇ ସଂସ୍କାର ଆମକୁ ବହୁତ ଆଗକୁ ବି ନେଇପାରିବ। ଆଉ ସେଥିପାଇଁ ଆମର ମହାପ୍ରଭୁଙ୍କ ପାଖକୁ ମୁଁ ସକାଳୁ ଆସେ, ଆସିକିରି ମହାପ୍ରଭୁଙ୍କର ଅପେକ୍ଷା କରେ କେମିତି ଦ୍ୱାର ଫିଟିବ, ଆଉ ଯାଇକି ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ଯେତିକି ଆମର ସେବା ଅଛି ସେବା ସବୁ କରି ମୁଁ ଘରକୁ ଯାଏ। ଆଉ ଫେଣେ ତା ଆର ଦିନକୁ ଅପେକ୍ଷା କରିଥାଏ କେମିତି ମହାପ୍ରଭୁ କିଛି ରୋଗ ନ କରିଥାନ୍ତୁ, ଆଉ କୁଆଡ଼େ କିଛି ସମୟ ନଷ୍ଟ ନ କରି କେମିତି ଶୀଘ୍ର ମହାପ୍ରଭୁ ଉଠାଇ ଆଣନ୍ତୁ, ଫେଣେ ତାଙ୍କ ଦର୍ଶନ ଦିଅନ୍ତୁ। ଏଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ, ନହେଲେ ମିଳେନି। ଆଉ ଜାଣିବାକୁ ଚାହିଁବୁ, ଯେତେବେଳେ ପ୍ରାୟ ସମସ୍ତ ସେବାୟତ ପ୍ରାୟ ସମସ୍ତ ଭକ୍ତ ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରନ୍ତି, କେଉଁ ନା କେଉଁ ବାଟରେ ମହାପ୍ରଭୁ ଆସିଥାନ୍ତି, ତାଙ୍କର ଦେଖାଇଥାନ୍ତି ଚମତ୍କାର। ଏମିତି ସମସ୍ତଙ୍କ ଜୀବନରେ, ପ୍ରାୟ ଆମ ଜୀବନରେ ସମସ୍ତଙ୍କ ଜୀବନରେ, ଆପଣଙ୍କ ଜୀବନରେ ଏମିତି ଯଦି କିଛି ଘଟିଥିବ, ଛୋଟିଆ ଘଟଣା ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଯେହେତୁ ଆପଣ ପ୍ରାୟ ପ୍ରତ୍ୟେକ ଦିନ ଆସନ୍ତି ମହାପ୍ରଭୁଙ୍କ ପାଖରେ, ଓତପ୍ରୋତ ଭାବରେ ଜଡ଼ିତ, ବିଭିନ୍ନ ସେବା ବି କରିଥାନ୍ତି, ଏମିତି କିଛି ଦେଖାଇଥିବେ ମହାପ୍ରଭୁ ଆପଣଙ୍କୁ, ଚେତାବନୀ ଦେଇଥିବେ କି ଆପଣଙ୍କର କିଛି କାମ କରିଦେଇଥିବେ, ଛୋଟିଆ ଘଟଣା? ଆଜ୍ଞା, ବହୁତ କିଛି ଅନୁଭୂତି ଅଛି, ଆଉ ସବୁ ଜିନିଷ ମହାପ୍ରଭୁଙ୍କ ପାଖରେ ତ କହିହେବନି, କିନ୍ତୁ ଏବେ ଗୋଟେ ଘଟଣା, ଏଇ ଯେଉଁ ଭାଦ୍ରବ ମାସରେ ମହାପ୍ରଭୁଙ୍କର ବହୁତ ନୀତି ହୁଏ, ବହୁତ ଜନ୍ମ ସବୁ ଅଛି, ସବୁ ଦେବାଦେବୀଙ୍କ ପ୍ରାୟ ଏଇ ଭାଦ୍ରବ ମାସରେ ଜନ୍ମ ଉତ୍ସବ ସବୁ ହୁଏ। ଏବେ 4 ଦିନ ତଳେ ପହୁଡ଼ ହୋଇନଥିଲେ ମହାପ୍ରଭୁ, ମୁଁ ଆସିଥିଲି 2ଟା ରାତିରେ, ତାଙ୍କର ନୀତିକର୍ମ ବହୁତ ଥିଲା ବୋଲି ରାତିରେ ନୀତି ଚାଲିଥିଲା। ଯେତେବେଳେ ରାତି 4:30 ବେଳେ ପହୁଡ଼ ହେଲେ ମୁଁ ସେ ଭିତରେ ବସିଛି, ମୋର ଇଚ୍ଛା ହେଲା ମୁଁ କହିଲି ଏଇ ଭିତରେ ରହିଯିବି, ଆଉ ଭିତରେ ରହିଯିବି ତାପରେ କ'ଣ ହେଉଛି ଦେଖିବା। ଯେତେବେଳେ ଭିତରେ ବସିଛି, ଦୀପ ବାହାରକୁ ଯାଇଛି, ବାରେ ପହୁଡ଼ ହେବା ପାଇଁ ବ୍ୟବସ୍ଥା ଚାଲିଛି, ସେତେବେଳେ ଚାରିଆଡ଼େ ଅନ୍ଧାର ହୋଇଯାଇଛି, ସେତେବେଳେ ମହାପ୍ରଭୁ ମୋତେ କିଏ ଜଣେ କହୁଛନ୍ତି, କାହିଁକି ଭିତରେ ଦର୍ଶନ ତ କଲ, କାହିଁକି ଆ ଭିତରେ ବସିଛ, ବାହାରକୁ ଯାଅ। ମୋ ଦେହ ମୁଣ୍ଡ ବହୁତ ଶିହରଣ ସୃଷ୍ଟି ହେଲା, ଆଉ ମୋ ପଛରେ କିଏ ଗୋଟେ ଜଣେ ଠିଆ ହେଲା ଭଳିଆ ଲାଗିଲା। ଏମିତି ଅନ୍ୟାନ୍ୟ ବହୁତ ଜିନିଷ ଅଛି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କିଛି ନା କିଛି ଅନୁଭୂତି ଆସୁଛି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କିଛି ଅଲୌକିକ ଶକ୍ତି ରହୁଛି। ଆଉ ମହାପ୍ରଭୁଙ୍କର ଯେତେବେଳେ ତୁମେ ଯଦି ହୃଦୟର ସହିତ ମହାପ୍ରଭୁଙ୍କୁ ଇଏ ସହିତ ଭକ୍ତି କରିବ, ମହାପ୍ରଭୁ ତୁମକୁ ଦର୍ଶନ ଦେବେ, ଆଉ ମହାପ୍ରଭୁ ଇଏ କରିବେ। ଏଇ ହେଲା ଭଗବାନଙ୍କର ପାଖରେ ବହୁତ ପ୍ରକାର ଅନୁଭୂତି ଅଛି, ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିନିଷ ମହାପ୍ରଭୁଙ୍କର ଅନୁଭୂତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ମହାପ୍ରଭୁଙ୍କର ଆଲୌକିକ ଜିନିଷ। ଆଉ ମହାପ୍ରଭୁଙ୍କୁ ଆମେ ଚିହ୍ନିପାରୁନୁ, ମହାପ୍ରଭୁ ସାରା ଭାରତ, ସାରା ପୃଥିବୀ, ସାରା ଭୂଲୋକ, ସାରା ପୃଥିବୀର ମୁଖ୍ୟ ଦେବତା ହେଲା ମହାପ୍ରଭୁ ଏଇଠି ଅଛନ୍ତି। ମୁଁ ମଥୁରା ଯାଇଥିଲି, ମଥୁରାରେ ତାଙ୍କ ପଣ୍ଡାମାନେ କହିଲେ ମହାପ୍ରଭୁ ଏଇଠି ଥିଲେ, ଆଉ ଆପଣଙ୍କ ପାଖରେ ମହାପ୍ରଭୁ, ଜଗନ୍ନାଥଙ୍କ ପାଖରେ। ତ ସେଥିପାଇଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ଚିହ୍ନିବା, ମହାପ୍ରଭୁଙ୍କୁ ଏଠି ଚିହ୍ନିବା, ଆଉ ମହାପ୍ରଭୁଙ୍କ ପାଖରେ ଇଏ କରିବା, ସେଇଟା ତାଙ୍କରି ନିର୍ଦ୍ଦେଶ, ସିଏ ଚାହିଁଲେ ହିଁ ମହାପ୍ରଭୁଙ୍କ ପାଖକୁ ଆମେ ଆସିପାରୁଛୁ, ସିଏ ନ ଚାହିଁଲେ କିଛି ହୋଇପାରିବନି। ଆଉ ସିଏ ଆମକୁ ବ୍ୟବସ୍ଥା କରିକି ଆମକୁ ଆଣୁଛନ୍ତି, ଆଉ ଦର୍ଶନ ଦେଉଛନ୍ତି, ତାଙ୍କ ସେବା କରୁଛୁ, ସେଥିପାଇଁ ଆମେ ଧନ୍ୟ ହୋଇଯାଇଛୁ।